ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ପକେଟ୍ ଷ୍ଟୋରି। ପକେଟ୍ ଷ୍ଟୋରି ଏଜୁକେସନ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା କମ୍ପ୍ଲିଟ୍ କଭରେଜ୍ ଓଡ଼ିଶା, ଓଡ଼ିଶାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ ଗୁଡ଼ିକ, ଯେଉଁଗୁଡ଼ିକ ପୂର୍ବରୁ ଏକ୍ଜାମ୍ରେ ଆସିସାରିଛି ଏବଂ ସମ୍ଭାବନା ରହିଛି ଆସିବାର, ତା ବିଷୟରେ ଜାଣିବା। ଏବଂ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ୍କୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ତାକି ଆପଣ ଲେଟେଷ୍ଟ ନୋଟିଫିକେସନ୍କୁ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ହୁ ୱାଜ୍ ଦ ଫାର୍ଷ୍ଟ ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା? ହରେକୃଷ୍ଣ ମହତାବ। ହ୍ୱାଟ ଇଜ୍ ଏରିଆ ଅଫ୍ ଓଡ଼ିଶା? 60119 ସ୍କୋୟାର ମାଇଲ୍। ହୁଇଚ୍ ଇଜ୍ ଦ ଅଫିସିଆଲ୍ ଲାଙ୍ଗୁଏଜ୍ ଅଫ୍ ଓଡ଼ିଶା? ଓରିଆ ଅର୍ ଓଡ଼ିଆ। ହୁଇଚ୍ ଇଜ୍ ଓଲ୍ଡ କ୍ୟାପିଟାଲ୍ ଅଫ୍ ଓଡ଼ିଶା? କଟକ। ହୁଇଚ୍ ଇଜ୍ ଦ ହାଏଷ୍ଟ ପଏଣ୍ଟ ଇନ୍ ଓଡ଼ିଶା? ମହେନ୍ଦ୍ର ହିଲ୍। ଟୋଟାଲ୍ ନମ୍ବର ଅଫ୍ ଡିଷ୍ଟ୍ରିକ୍ଟ ଇନ୍ ଓଡ଼ିଶା? 30। ଇନ୍ ଆନସିଏଣ୍ଟ ଟାଇମ୍ସ ଓଡ଼ିଶା ୱାଜ୍ ନୋନ୍ ବାଇ ଦ ନେମ୍ ଅଫ୍ କଳିଙ୍ଗା। ଦ ଜଗନ୍ନାଥ ପୁରୀ ଟେମ୍ପୁଲ୍ ୱାଜ୍ ବିଲ୍ଟ ଇନ୍ ଦ ଇୟର୍ ଅଫ୍ 1161। ହୁଇଚ୍ ପୋଏଟ୍ ଇଜ୍ ନୋନ୍ ଆଜ୍ କପି ସମ୍ରାଟ? ଉପେନ୍ଦ୍ର ଭଞ୍ଜ। ହୁଇଚ୍ ରୁଲର୍ ଷ୍ଟାର୍ଟେଡ୍ ଦ କନଷ୍ଟ୍ରକ୍ସନ୍ ଅଫ୍ କୋଣାର୍କ ସନ୍ ଟେମ୍ପୁଲ୍? ନରସିଂହଦେବ ୱାନ୍। ଦ ଫାର୍ଷ୍ଟ ଓଡ଼ିଆ ମ୍ୟାଗାଜିନ୍ ବୋଧଦାୟିନୀ ୱାଜ୍ ପବ୍ଲିଶ୍ଡ ଫ୍ରମ୍? ବାଲାସୋର। ହୁଇଚ୍ ୱାନ୍ ଇଜ୍ ଦ ଫାର୍ଷ୍ଟ ଡେଲି ନ୍ୟୁଜ୍ ପେପର୍ ଅଫ୍ ଓଡ଼ିଶା? ଦୈନିକ ଆଶା। ହୁ ୱାଜ୍ ଦ ଫାର୍ଷ୍ଟ ପର୍ସନ୍ ଟୁ ରିସିଭ୍ ଜ୍ଞାନପୀଠ ଆୱାର୍ଡ଼ ଫର୍ ଓଡ଼ିଆ ଲାଙ୍ଗୁଏଜ୍? ଗୋପୀନାଥ ମହାନ୍ତି। ହୁ ୱାଜ୍ ଦ କ୍ରିଏଟର୍ ଅଫ୍ ଧୂମ୍ପ ସଂଗୀତା? ବଳଦେବ ରଥ। ଟୋଟାଲ୍ ନମ୍ବର ଅଫ୍ ଲୋକସଭା ସିଟ୍ସ ଇନ୍ ଓଡ଼ିଶା? 21। ହ୍ୱାଟ ଇଜ୍ ଲିଟରେସି ରେଟ୍ ଅଫ୍ ଓଡ଼ିଶା? 73%। ହ୍ୱାଟ ଇଜ୍ ଓଡ଼ିଶା ରାଙ୍କ ଇନ୍ ଇଣ୍ଡିଆ? ଏରିଆ ରାଙ୍କ 9th। ହ୍ୱାଟ ଇଜ୍ ଓଡ଼ିଶା ପପୁଲେସନ୍ ରାଙ୍କ ଇନ୍ ଇଣ୍ଡିଆ ଇନ୍ 2018? ଆନ୍ସର୍କୁ କମେଣ୍ଟରେ କୁହନ୍ତୁ। ହ୍ୱାଟ ଇଜ୍ ଓଡ଼ିଶା ରାଙ୍କ ଇନ୍ ଇଣ୍ଡିଆ? 9th। ହୁଇଚ୍ ଇଜ୍ ଦ ଓଡ଼ିଶା ଷ୍ଟେଟ୍ ଆନିମଲ୍? ସମ୍ବର। ହୁଇଚ୍ ଇଜ୍ ଓଡ଼ିଶା ଷ୍ଟେଟ୍ ଟ୍ରି? ଇଣ୍ଡିଆନ୍ ଫିଗ୍ ଟ୍ରି। ଟୋଟାଲ୍ ନମ୍ବର ଅଫ୍ ନ୍ୟାସନାଲ୍ ପାର୍କ ଇନ୍ ଓଡ଼ିଶା? 2। ଦ ବାଇଶପଲ୍ଲୀ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଇଜ୍ ଲୋକେଟେଡ୍ ଆର୍ ନୟାଗଡ଼। ଦ ଚଣ୍ଡଗା ଡମାପଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଇଜ୍ ଲୋକେଟେଡ୍ ଆର୍ ଭୁବନେଶ୍ୱର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଦ ଭିତରକନିକା ନ୍ୟାସନାଲ୍ ପାର୍କ ଇଜ୍ ଲୋକେଟେଡ୍ ଆର୍ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ହୁ ୱାଜ୍ ଦ ଥାର୍ଡ ସିଏମ୍ ଅଫ୍ ଓଡ଼ିଶା? ବିଜୁ ପଟ୍ଟନାୟକ। ହ୍ୱାଟ ଇଜ୍ କ୍ୟାପିଟାଲ୍ ଅଫ୍ ଓଡ଼ିଶା? ଭୁବନେଶ୍ୱର। ହୁଇଚ୍ ଷ୍ଟେଟ୍ ଇଜ୍ ଟୁ ଦ ୱେଷ୍ଟ ଅଫ୍ ଓଡ଼ିଶା? ଛତିଶଗଡ଼। ହୁଇଚ୍ ଷ୍ଟେଟ୍ ଇଜ୍ ଟୁ ଦ ସାଉଥ୍ ଅଫ୍ ଓଡ଼ିଶା? ଆନ୍ଧ୍ରପ୍ରଦେଶ। ହୁଇଚ୍ ଷ୍ଟେଟ୍ ଇଜ୍ ଟୁ ଦ ନର୍ଥ ଅଫ୍ ଓଡ଼ିଶା? ଝାରଖଣ୍ଡ। ହୁଇଚ୍ ଷ୍ଟେଟ୍ ଇଜ୍ ଟୁ ଦ ନର୍ଥ ଇଷ୍ଟ ଅଫ୍ ଓଡ଼ିଶା? ୱେଷ୍ଟ ବେଙ୍ଗଲ। ହ୍ୱାଟ ୱାଜ୍ ଦ ପପୁଲେସନ୍ ଅଫ୍ ଓଡ଼ିଶା ଆକର୍ଡିଂ ଟୁ 2011 ସେନ୍ସସ୍? 419473358। ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଲାଇଜ୍ ଇନ୍ ହୁଇଚ୍ ପାର୍ଟ ଅଫ୍ ଓଡ଼ିଶା? ୱେଷ୍ଟର୍ଣ୍ଣ ପାର୍ଟ। ଦ ସେକେଣ୍ଡ ଆଣ୍ଡ ଥାର୍ଡ ଫେଜ୍ ଅଫ୍ ରିଅର୍ଗାନାଇଜେସନ୍ ଅଫ୍ ଦ ଡିଷ୍ଟ୍ରିକ୍ଟ ଇନ୍ ଓଡ଼ିଶା ବିକମ୍ ଇଫେକ୍ଟିଭ୍ ଫ୍ରମ୍ 1993।
ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ଡିଷ୍ଟ୍ରିକ୍ଟ ୱାଜ୍ କେପ୍ଟ ଆଉଟ୍ ଅଫ୍ ରିଅର୍ଗାନାଇଜେସନ୍? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଦ ଫାର୍ଷ୍ଟ ଫେଜ୍ ଅଫ୍ ରିଅର୍ଗାନାଇଜେସନ୍ ଅଫ୍ ଦ ଡିଷ୍ଟ୍ରିକ୍ଟ ଇନ୍ ଓଡ଼ିଶା ୱାଜ୍ କ୍ୟାରିଡ୍ ଆଉଟ୍ ଇନ୍ ଅକ୍ଟୋବର 1992। କଳିଙ୍ଗ ଇଜ୍ ଡେସ୍କ୍ରାଇବ୍ଡ ଇନ୍ ହ୍ୱିଚ୍ ପାର୍ଟ ଅଫ୍ ମହାଭାରତ? ବାନ ପର୍ବ।